ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ୟୁରୋପୀୟମାନଙ୍କର ଭାରତ ଆଗମନ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ପିଲାମାନେ ବର୍ତ୍ତମାନ ତାହେଲେ ତୁମ ବହି ଦେଖ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଏକ ନମ୍ବର କ'ଣ ଅଛି ନା ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବର, ପ୍ରାଚୀନ କାଳରେ ୟୁରୋପ ମହାଦେଶର ଲୋକମାନେ ଭାରତରୁ କେଉଁ କେଉଁ ଜିନିଷ ଆମଦାନୀ କରୁଥିଲେ? ଏହାର ଉତ୍ତର ହେବ, ପ୍ରାଚୀନ କାଳରେ ୟୁରୋପ ମହାଦେଶର ଲୋକମାନେ ଭାରତରୁ ପାଟବସ୍ତ୍ର, ଲବଙ୍ଗ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ ଆମଦାନୀ କରୁଥିଲେ। ଖ ନମ୍ବର, ଦେଖ, ୟୁରୋପୀୟମାନେ ଭାରତକୁ ଆସିବାକୁ କାହିଁକି ଆଗ୍ରହ ପ୍ରକାଶ କଲେ? ଏହାର ଉତ୍ତର ହେବ, ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ମାର୍କୋ ପୋଲୋ ଭାରତକୁ ଆସିଥିଲେ। ସେ ନିଜ ଦେଶକୁ ଫେରି ଭାରତର ହୀରା, ମୁକ୍ତା, ସୂକ୍ଷ୍ମ କାର୍ପାସ ବସ୍ତ୍ର ଇତ୍ୟାଦି ବିଷୟରେ କହିବାରୁ ୟୁରୋପୀୟମାନେ ଭାରତକୁ ଆସିବାକୁ ଆଗ୍ରହ ପ୍ରକାଶ କଲେ। ଗ ନମ୍ବର, ଭାରତର ବିଭିନ୍ନ ଜିନିଷଗୁଡ଼ିକ ୟୁରୋପ ମହାଦେଶରେ ମହଙ୍ଗାରେ ବିକ୍ରି ହେଉଥିଲା କାହିଁକି? ଏହାର ଉତ୍ତର, ଭାରତର ବିଭିନ୍ନ ଜିନିଷ କାବୁଲ, ଆଫଗାନିସ୍ତାନ, ପାରସ୍ୟ ଇତ୍ୟାଦି ବୁଲାଣି ରାସ୍ତା ଦେଇ ୟୁରୋପରେ ପହଞ୍ଚୁଥିଲା, ଏଣୁ ସେଗୁଡ଼ିକ ମହଙ୍ଗାରେ ବିକ୍ରି ହେଉଥିଲା। ତମାନେ ବୁଲେଇ ବୁଲେଇ ରାସ୍ତାରେ ଆଣିକିରି ପହଞ୍ଚାଉଥିଲେ, ସେଥିପାଇଁ ମହଙ୍ଗାରେ ବିକ୍ରି ହେଉଥିଲା। ଘ ନମ୍ବର, ୟୁରୋପ ମହାଦେଶ ସହ ଭାରତର ବାଣିଜ୍ୟ କାରବାର ବନ୍ଦ ହେବାର କାରଣ କ'ଣ ଥିଲା? 1453 ଖ୍ରୀଷ୍ଟାବ୍ଦରେ ଆଟମାନ ତୁର୍କମାନେ ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରି କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଏହି ବାଟ ଦେଇ ୟୁରୋପୀୟ ଦେଶଗୁଡ଼ିକୁ ମାଲ ପରିବହନ ବନ୍ଦ ହୋଇଗଲା। ସୁତରାଂ ୟୁରୋପୀୟ ଦେଶମାନଙ୍କ ସହ ଭାରତ ବାଣିଜ୍ୟ କାରବାର ବନ୍ଦ ହୋଇଗଲା। 1 ନମ୍ବର, ପର୍ତ୍ତୁଗୀଜମାନେ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ କି ପଦକ୍ଷେପ ନେଇଥିଲେ? ଏହାର ଉତ୍ତର, ପର୍ତ୍ତୁଗୀଜମାନେ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ବହୁ ଉଦ୍ୟମ କରିଥିଲେ। ବହୁ ପର୍ତ୍ତୁଗୀଜ ନାବିକ ଯଥା ବାର୍ଥଲମିଓ, ଡାଏଜ୍, କଲମ୍ବସ୍ ଇତ୍ୟାଦି ଏଥିରେ ବିଫଳ ହୋଇଥିଲେ। ପରେ 1498 ଖ୍ରୀଷ୍ଟାବ୍ଦରେ ଭାସ୍କଡ଼ଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। 6 ନମ୍ବର, ଡଚ୍ମାନେ 16 ଶତାବ୍ଦୀରେ ଭାରତକୁ କାହିଁକି ଆସିଥିଲେ? ଏହାର ଉତ୍ତର, 16 ଶତାବ୍ଦୀର ଶେଷ ଭାଗରେ ଡଚ୍ମାନେ, ଯେଉଁଟାକି ହଲାଣ୍ଡର ଅଧିବାସୀ, ଭାରତକୁ ଆସିଥିଲେ। ଭାରତ ଓ ପୂର୍ବ ଏସିଆରୁ ଗରମ ମସଲା ଆମଦାନୀ କରିବା ସେମାନଙ୍କ ପ୍ରଧାନ ଲକ୍ଷ୍ୟ ଥିଲା। 6 ନମ୍ବର, 1599 ଲଣ୍ଡନର କେତେକ ନାବିକ ଓ ବଣିକମାନେ କେଉଁ ସଂସ୍ଥା ଗଠନ କରିଥିଲେ? ଏହାଦ୍ୱାରା ସେମାନଙ୍କ କ'ଣ ଲାଭ ହୋଇଥିଲା? ଏହାର ଉତ୍ତର ହେବ, 1599 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର କେତେକ ବଣିକ ନାବିକ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। କେଉଁ ସଂସ୍ଥା ନା ବାଣିଜ୍ୟ ସଂସ୍ଥା? ଏହା ପ୍ରଥମେ ଜାଭା ଓ ସୁମାତ୍ରା ଇତ୍ୟାଦି ସ୍ଥାନରେ ବାଣିଜ୍ୟ କରିଥିଲେ। 7 ନମ୍ବର, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ କାହିଁକି ଗଠନ କରାଯାଇଥିଲା? ଏହାର ଉତ୍ତର ହେବ, 1664 ଖ୍ରୀଷ୍ଟାବ୍ଦରେ ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରାଯାଇଥିଲା। ଏହାର କାରଣ ହେଲା ପ୍ରାଚ୍ୟ ଦେଶମାନଙ୍କ ସହ ବାଣିଜ୍ୟ କାରବାର କରିବା। 6 ନମ୍ବର, ଦେଖ, କର୍ଣ୍ଣାଟକ ସମର କ'ଣ, ଏହା କାହିଁକି ହୋଇଥିଲା? ଏହାର ଉତ୍ତର ହେବ, 18 ଶତାବ୍ଦୀ ମଧ୍ୟଭାଗରେ ଭାରତରେ ବାଣିଜ୍ୟ କରିବା ପାଇଁ ଓ ରାଜନୈତିକ କ୍ଷେତ୍ରରେ ଇଂରେଜ ଓ ଫରାସୀମାନଙ୍କ ମଧ୍ୟରେ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। 2 ନମ୍ବର, ଦେଖ, ରେଖାଙ୍କିତ ପଦଗୁଡ଼ିକ ବଦଳାଇ ଭ୍ରମ ସଂଶୋଧନ କର। କ ନମ୍ବର କ'ଣ ଅଛି ରେ? ନା, ଅଟମାନ ତୁର୍କମାନେ 1448 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ତ ଭ୍ରମ ସଂଶୋଧନ କରିବା ନା, ଅଟମାନ ତୁର୍କମାନେ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ଖ ନମ୍ବର, ଦେଖ, ବାର୍ଥଲୋମିଓ ଫରାସୀ ନାବିକ ଥିଲେ, ସେ କ'ଣ ଫରାସୀ ନାବିକ ଥିଲେ ନା ନଥିଲେ? ତ କ'ଣ ଥିଲେ ନା, ପର୍ତ୍ତୁଗୀଜ ନାବିକ ଥିଲେ। ଗ ନମ୍ବର, ପେଡ୍ରୋ ଆଲଭାରେଜ କାବ୍ରେଲ 50 ଖଣ୍ଡ ବାଣିଜ୍ୟ ତରି ସହ ଲିସବନ୍ ଠାରୁ ଭାରତ ଅଭିମୁଖେ ଜଳଯାତ୍ରା କରିଥିଲେ। 50 ଖଣ୍ଡ ଜାଗାରେ କେତେ ଖଣ୍ଡ ହେବ? ନା, 13 ଖଣ୍ଡ ବାଣିଜ୍ୟ ତରି ସହ ଲିସବନ୍ ଠାରୁ ଭାରତ ଅଭିମୁଖେ ଜଳଯାତ୍ରା କରିଥିଲେ। ଘ ନମ୍ବର, ଡଚ୍ମାନେ ଓଡ଼ିଶାର ପାରାଦ୍ୱୀପଠାରେ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। ତ ପାରାଦ୍ୱୀପଠାରେ ନୁହେଁ, ତ ତାକୁ ବଦଳି ଆମେ କ'ଣ ଲେଖିବା ନା, ଓଡ଼ିଶାର ବାଲେଶ୍ୱରଠାରେ ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ କରିଥିଲେ। 1 ନମ୍ବର, ଜାହାଙ୍ଗୀର ଇଂରେଜମାନଙ୍କ ଉପରେ ଖୁସି ହୋଇ ବମ୍ବେଠାରେ ସେମାନଙ୍କୁ ବାଣିଜ୍ୟ କୋଠି ନିର୍ମାଣ ପାଇଁ ସୁଯୋଗ ଦେଇଥିଲେ। ତ ବମ୍ବେଠାରେ ଜାଗାରେ ଆମେ କ'ଣ ଲେଖିବା ନା, ସୁରାଟଠାରେ ସେମାନଙ୍କୁ ବାଣିଜ୍ୟ କୋଠି ନିର୍ମାଣ ପାଇଁ ସୁଯୋଗ ଦେଇଥିଲେ। 6 ନମ୍ବର, ଫରାସୀମାନେ ମାଲବାର ଉପକୂଳର
କୋଚିନ୍ ବନ୍ଦର ଅଧିକାର କରିଥିଲେ। କୋଚିନ୍ ବନ୍ଦର ନୁହେଁ, କେଉଁ ବନ୍ଦର ହେବ ନା ମାହେ ବନ୍ଦର ଅଧିକାର କରିଥିଲେ। ତିନି ନମ୍ବର ଦେଖ, ଭୁଲ ଥିଲେ ଠିକ୍ କରି ଲେଖ କହିଛି। କ'ଣ ନମ୍ବର କ'ଣ ହେବ ନା ତ୍ରୟୋଦଶ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତ ତ୍ରୟୋଦଶ ଜାଗାରେ କେତେ ଲେଖିବା ଆମେ ନା ପଞ୍ଚଦଶ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ଖ ନମ୍ବର, ଭାରତକୁ ଜଳପଥ ଆବିଷ୍କାର କରିବାର ଫରାସୀମାନେ ଆଗରେ ଥିଲେ। ଏହାର ଉତ୍ତର ହେବ ଫରାସୀମାନେ ଆଗରେ ନଥିଲେ, କିଏ ଥିଲେ ନା ପର୍ତ୍ତୁଗୀଜମାନେ ଆଗରେ ଥିଲେ। ଗ ନମ୍ବର, ଶ୍ରୀରାମପୁର ଉତ୍ତରପ୍ରଦେଶରେ ଅବସ୍ଥିତ। ଶ୍ରୀରାମପୁର କେଉଁଠି ନା ବଙ୍ଗଦେଶ ପ୍ରଦେଶରେ ଅବସ୍ଥିତ। ଘ ନମ୍ବର, ଫରାସୀମାନେ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ବାଣିଜ୍ୟ ସୁବିଧା ହାସଲ କରିବା ପାଇଁ ପଠାଇଥିଲେ। ତ କିଏମାନେ ପଠାଇଥିଲେ? ଇଂରେଜମାନେ ହକିନ୍ସକୁ ଜାହାଙ୍ଗୀରଙ୍କ ଦରବାରକୁ ବାଣିଜ୍ୟ ସୁବିଧା ହାସଲ କରିବା ପାଇଁ ପଠାଇଥିଲେ। ଓ ନମ୍ବର, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1662 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। କେତେ ଖ୍ରୀଷ୍ଟାବ୍ଦ କହିଲ ନା 1664 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ଚ ନମ୍ବର, ଚନ୍ଦନନଗର ଓଡ଼ିଶାରେ ଅବସ୍ଥିତ। ଚନ୍ଦନନଗର ବଙ୍ଗଦେଶରେ ଅବସ୍ଥିତ। ଚାରି ନମ୍ବର ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ ନମ୍ବର, ଭାସ୍କଡ଼ କାମାଙ୍କ ଭାରତକୁ ଜଳପଥ ଆବିଷ୍କାର। ଏହାର ଉତ୍ତର କ'ଣ ଲେଖ ନା ଭାସ୍କଡ଼ କାମା ଜଣେ ପର୍ତ୍ତୁଗୀଜ ନାବିକ ଥିଲେ। ସେ 1498 ଖ୍ରୀଷ୍ଟାବ୍ଦରେ ପର୍ତ୍ତୁଗାଲରୁ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତାପରେ ଖ ନମ୍ବର କ'ଣ ଅଛି ନା ପେଡ୍ରୋ ଆଲଭାରେଜ କାବ୍ରେଲ। ଏହାର ଉତ୍ତର କ'ଣ ଲେଖିବା ନା ପେଡ୍ରୋ ଆଲଭାରେଜ କାବ୍ରେଲ ଜଣେ ପର୍ତ୍ତୁଗୀଜ ନାବିକ ଥିଲେ। ସେ 1500 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ 13 ଖଣ୍ଡ ବାଣିଜ୍ୟ ତରି ସହ ଲିସବନ୍ରୁ ଜଳଯାତ୍ରା ଆରମ୍ଭ କରି ସେପ୍ଟେମ୍ବର ମାସରେ ଭାରତରେ ପହଞ୍ଚିଥିଲେ। ରାଜା ଜାମରିନ୍ଙ୍କ ସହ ତାଙ୍କ ମତଭେଦ ହେବାରୁ କାଲିକଟ ଛାଡ଼ି କୋଚିନ୍ରେ ଆଶ୍ରୟ ନେଇଥିଲେ। ଗ ନମ୍ବର, ଡଚ୍ମାନଙ୍କର ଭାରତରେ ବାଣିଜ୍ୟ। ଡଚ୍ ବା ଅଲନ୍ଦାଜମାନେ ହଲାଣ୍ଡ ଦେଶର ଆଦିବାସୀ। 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ଡଚ୍ମାନେ ପର୍ତ୍ତୁଗୀଜମାନଙ୍କୁ ପରାସ୍ତ କରି ଗୁଜରାଟ, କରମଣ୍ଡଳ, ଉପକୂଳବଙ୍ଗ, ବିହାର ଇତ୍ୟାଦି ଅଞ୍ଚଳରେ ବାଣିଜ୍ୟ କୋଠିମାନ ସ୍ଥାପନ କରିଥିଲେ। ଘ ନମ୍ବର ଦେଖ, 1599 ଖ୍ରୀଷ୍ଟାବ୍ଦରେ ଲଣ୍ଡନର ଗଠିତ ଇଷ୍ଟ ଇଣ୍ଡିଆ କମ୍ପାନୀ। ଲଣ୍ଡନର କେତେକ ନାବିକ ବଣିକ 1599 ଖ୍ରୀଷ୍ଟାବ୍ଦରେ ଏକ ବାଣିଜ୍ୟ ସଂସ୍ଥା ଗଠନ କରିଥିଲେ। ପରବର୍ତ୍ତୀ କାଳରେ ଏହା ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ପରିଚିତ ହେଲା। ଏହି କମ୍ପାନୀ ପ୍ରଥମେ ଜାଭା ଓ ସୁମାତ୍ରା ଆଦି ସ୍ଥାନରେ ବାଣିଜ୍ୟ କରୁଥିଲା। ଓ ନମ୍ବର, ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ। ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ 1664 ଖ୍ରୀଷ୍ଟାବ୍ଦରେ ଗଠିତ ହୋଇଥିଲା। ପ୍ରାଚ୍ୟ ଦେଶମାନଙ୍କ ସହ ବାଣିଜ୍ୟ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି କମ୍ପାନୀ ସୁରାଟ, ମୁସିଲିପତନମ, ପଣ୍ଡିଚେରୀ ଇତ୍ୟାଦି ସ୍ଥାନରେ ବାଣିଜ୍ୟ କୋଠିମାନ ସ୍ଥାପନ କରିଥିଲା। ଆଜି ପାଇଁ ଏତିକି। ନେକ୍ସଟ ପ୍ରିୟରେ ପଞ୍ଚମ ଅଧ୍ୟାୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିବେ, ଜମା ଭୁଲିବେନି। ଧନ୍ୟବାଦ।